ଆମର ଏ ସର୍ଭେ ପ୍ରତିବର୍ଷ ଏଇଟା କରାଯାଏ। ଆଉ ପ୍ରତିବର୍ଷ କରିବାର ଉଦ୍ଦେଶ୍ୟ ଯେ ଆମର ଚିଲିକା ଭିତରେ ସମ୍ପୂର୍ଣ୍ଣ ଭାବରେ ଆମର ବୃକ୍ଷଲତା କି ଗୁଳ୍ମଜାତୀୟ ଗଛ ଠାରୁ ଆରମ୍ଭ କରିକି ପକ୍ଷୀ ଡଲଫିନ୍ ସମସ୍ତ ଜୀବଜଗତରେ ବି ଏଇଟା ସର୍ଭେ କରାଯାଉଛି। ଆର ଆଭିମୁଖ୍ୟ ହେଉଛି ଯେ ପ୍ରତ୍ୟେକ ବର୍ଷ ଆମେ ଆକଳନ କରୁଛେ ଯେ କେତେ ପ୍ରକାରର ଗୁଳ୍ମ ଏଠି ଅଛନ୍ତି, ଆଗରୁ ଥିଲେ ଏବଂ କେତେ ବିଲୁପ୍ତ ହୋଇଯାଉଛନ୍ତି କି, କିମ୍ବା ତା'ର ସଂଖ୍ୟା ବୃଦ୍ଧି ହେଉଛି କି। ଯଦି ବୃଦ୍ଧି ନ ହେଉଛି ଆମେ ତା'ର କିଛି ବିକଳ୍ପ ଆମେ ସାଇଣ୍ଟିଫିକ୍ ମେଥଡ଼ରେ ବିକଳ୍ପ ତା'ର କରିବା, କେମିତି ସେଇଟା ଆହୁରି ବୃଦ୍ଧି ହେବ, ଯେଉଁଟାକି ଦରକାରୀ ଗୁଳ୍ମ ଜାତୀୟ ଆମର ଏଇଟା ହେଉଛି ଗୁଳ୍ମ। କାହିଁକି ଆମେ ଏଇଟାକୁ ବେଶୀ ଦରକାର କରୁଛେ ଯେ ଏଇଟା ମାଛ କଙ୍କଡ଼ା କେମିତି ଏଇଟା ରହିଲେ ବେଶୀ ତା'ର ବୃଦ୍ଧି ହେବ ମାଛ କଙ୍କଡ଼ାର। ତାପରେ ଆମର ପକ୍ଷୀ ଜଗତ ବି ସେମାନେ ବି ଯେଉଁ ଆସୁଛନ୍ତି ମାଇଗ୍ରେଟରୀ ବାର୍ଡ଼, ସେମାନେ ବି ଏଇଟାକୁ ଖାଦ୍ୟ ଭାବରେ ଗ୍ରହଣ କରୁଛନ୍ତି ବହୁତ ଗୁଳ୍ମକୁ ବି। ସେଥିପାଇଁ ଆମର ଏଇଟା ସର୍ଭେ କରିବାର ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତା ସାଙ୍ଗେ ସାଙ୍ଗେ ଆମେ ଡଲଫିନ୍ ବି କରୁଛେ, ଡଲଫିନ୍ ବାର୍ଡ଼ ବି କରୁଛେ, ସମସ୍ତ ପ୍ରକାର କରୁଛେ। ଖାଲି ଆମେ ଏଇ ଗୁଳ୍ମ ଜାତୀୟ କରୁନେ, ସମସ୍ତ ଜୀବଜଗତ ଠାରୁ ଆରମ୍ଭ କରିକି ପକ୍ଷୀ ଯେଉଁ କ'ଣ ଗୁଳ୍ମ ଜାତୀୟ ଗଛ ଜାତୀୟ ବଡ଼ ଗଛ ଜାତୀୟ ସବୁ ପ୍ରକାରର ହେଉଛି ଏଇଟା ସର୍ଭେ। 18 ଗ୍ରୁପ୍ କରାଯାଇଛି, 10 ଗ୍ରୁପ୍ କରାଯାଇଛି ଆମର ବାଲୁଗାଁ ପଟରେ, 8 ଗ୍ରୁପ୍ କରାଯାଇଛି ଆମର ସାତପଡ଼ା ପଟରେ। ପ୍ରତ୍ୟେକ ଗ୍ରୁପ୍ରେ ଅଛନ୍ତି 4 ଆମର ଟେକ୍ନିକାଲ୍ ପର୍ସନାଲ୍, ଆଉ 2 ଆମର ଡଙ୍ଗା ଭାଇମାନେ, ଯେଉଁଟାକି ନାବିକ ତାଙ୍କର ସହକାରୀ, ଏମିତି ହେଇକିରି 6 ପ୍ରତ୍ୟେକ ଗ୍ରୁପ୍ରେ 6 18 ଗ୍ରୁପ୍ରେ 1800 108 ହେଉଛନ୍ତି ପାର୍ଟିସିପେଟ୍ କରୁଛନ୍ତି ଏଥିରେ।